ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୃଥିବୀ ପାଇଁ ବଡ଼ ବିପଦ, 16 ଲକ୍ଷ କିଲୋମିଟର ବେଗରେ ଆଜି ବା କାଲି ଧକ୍କା ହେବ ସୋଲାର ଷ୍ଟ୍ରୋମ୍, ସବୁ ସହରରୁ କଟିଯିବ ଲାଇଟ୍, ଆହୁରି ବହୁତ କିଛି କ୍ଷତି। ଆଜି ବା କାଲି ହଠାତ୍ ଆପଣଙ୍କର ଟିଭି ବା ମୋବାଇଲ୍ ହଠାତ୍ ବନ୍ଦ ହୋଇଯାଇପାରେ, ମୋବାଇଲ୍ର ନେଟୱାର୍କ ଚାଲିଯାଇପାରେ, କାରଣ ଭୀଷଣ ସୌର ତୋଫାନ ରହିଛି। କାରଣ ଜୁଲାଇ ମାସ ଆରମ୍ଭରେ ସୂର୍ଯ୍ୟ ପୃଷ୍ଠରୁ ଜନ୍ମ ହୋଇଥିବା ଏହି ଶକ୍ତିଶାଳୀ ସୌର ତୋଫାନ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ଆଜି କିମ୍ବା ସୋମବାର ଦିନ କୌଣସି ସମୟରେ ପୃଥିବୀକୁ ଧକ୍କା ଦେବାର ସମ୍ଭାବନା ରହିଛି। ତେଣୁ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ସୌର ତୋଫାନ ବା ସୋଲାର ଷ୍ଟ୍ରୋମ୍ କାରଣରୁ ସାଟେଲାଇଟ୍ ସିଗ୍ନାଲ ବାଧାପ୍ରାପ୍ତ ହୋଇପାରେ। ଏହା ସହିତ ବିମାନର ଉଡ଼ାଣ, ରେଡିଓ ସିଗ୍ନାଲ, କମ୍ୟୁନିକେସନ, ପାଣିପାଗ ଉପରେ ଏହାର ପ୍ରଭାବ ପକାଇପାରେ। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଆକଳନ କରିଛି ଯେ ଏହା ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ମାଡ଼ି ଆସୁଛି। ସୋଲାର ଷ୍ଟ୍ରୋମ୍ ଗତି ଆହୁରି ଅଧିକ ହେବ। ବିଶେଷଜ୍ଞଙ୍କ କହିବା ମୁତାବକ ଯଦି ଅନ୍ତରୀକ୍ଷରେ ବଡ଼ ତୋଫାନ ଆସେ ତେବେ ପୃଥିବୀର ପ୍ରାୟ ସବୁ ସହରରୁ ବିଦ୍ୟୁତ୍ କଟିଯାଇପାରେ। ତେବେ ସୌର ତୋଫାନ ଯୋଗୁଁ ପୃଥିବୀର ବାହ୍ୟମଣ୍ଡଳକୁ ଗରମ ହୋଇପାରେ, ଯାହାର ସିଧା ପ୍ରଭାବ ସାଟେଲାଇଟ୍ ଉପରେ ପଡ଼ିବ। ଏହା GPS, ନେଭିଗେସନ୍, ମୋବାଇଲ୍ ଫୋନ୍ ସିଗ୍ନାଲ, ସାଟେଲାଇଟ୍ ଟିଭିରେ ବାଧାପ୍ରାପ୍ତ ସୃଷ୍ଟି କରିପାରେ। ବିଦ୍ୟୁତ୍ ଲାଇନ୍ଗୁଡ଼ିକ କରେଣ୍ଟ ଅଧିକ ହୋଇପାରେ, ଯାହାଫଳରେ ଟ୍ରାନ୍ସଫର୍ମ ଗୁଡ଼ିକ ପୋଡ଼ି ଯାଇପାରେ। ଯଦି ଏହା କିଛିତ ହୋଇପାରେ କାରଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏହା ବିରୁଦ୍ଧରେ ସୁରକ୍ଷା କବଚ ଭାବେ କାମ କରିବ। ବିଶେଷଜ୍ଞମାନଙ୍କ ମତରେ ଯଦି ଅନ୍ତରୀକ୍ଷରେ ପୁଣି ଥରେ ମହାତୋଫାନ ଆସେ ତେବେ ପୃଥିବୀର ପ୍ରାୟ ସବୁ ସହର ବିଦ୍ୟୁତ୍ ଶକ୍ତି କଟିଯାଇପାରେ। ଏହା ପୂର୍ବରୁ ମଧ୍ୟ 1999 ଆସିଥିବା ସୌର ତୋଫାନ କାରଣରୁ କାନାଡ଼ାର କେବିକେ ସହରରେ 12 ଘଣ୍ଟା ପାଇଁ ବିଦ୍ୟୁତ୍ ଚାଲିଯାଇଥିଲା, ଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାରେ ସାମ୍ନା କରିବାକୁ ପଡ଼ିଥିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। 1869 ଆସିଥିବା ସବୁଠାରୁ ଚର୍ଚ୍ଚିତ ଶକ୍ତିଶାଳୀ ଜିଓ ମାଗ୍ନେଟିକ୍ ତୋଫାନ ୟୁରୋପ ଓ ଆମେରିକାର ଟେଲିଗ୍ରାମ ନେଟୱାର୍କକୁ ନଷ୍ଟ କରିଦେଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଓ କାଲି ଦିନଟି ବହୁତ ବିପଦ ସଂକୁଳ ହୋଇକି ରହିଛି, ଯାହା ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ବହୁତ କିଛି ଚାପ ପକାଇପାରେ। ତେଣୁ ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ଆ ପାଇଁ ମଧ୍ୟ ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।